ଦାରୁଲ ଉଲୁମର ଗଡ଼ରେ ଉଡ଼ିଲା ଗିରୁଆ। 140 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜିତିଲା ଜଣେ ହିନ୍ଦୁ। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ରାମପୁର ପରେ ଏବେ ଦେଓବନ୍ଦରେ ବିଜେପି ଭାଙ୍ଗିଲା ରେକର୍ଡ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ବିଜେପି ରାଜନୀତିରେ ତାହା କରି ଦେଖାଇଛନ୍ତି ଯାହା କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ରାମପୁର ବିଧାନସଭା ପରେ ସାହାରନପୁର ସ୍ଥିତ ଦେଓବନ୍ଦ ନଗରପାଳିକାରେ ବିଜେପି ବିଜୟ ଲାଭ କରି ଏହି ରେକର୍ଡ ଭାଙ୍ଗିଛି। ଦେଓବନ୍ଦ ସିଟ୍ରେ ବିଜେପିର ପ୍ରାର୍ଥୀ ବିପିନ ଗର୍ଗ ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ସିଟ୍ରେ 140 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଅଣମୁସଲମାନ ବା ହିନ୍ଦୁ ବିଜୟୀ ହୋଇଛନ୍ତି। ଏହି ଅଞ୍ଚଳ ହେଉଛି ମୁସଲମାନ ବହୁଳ ଓ ଏଠାରେ ବିଶ୍ୱ ପ୍ରସିଦ୍ଧ ଇସଲାମିକ ଶିକ୍ଷା ସଂସ୍ଥା ଦାରୁଲ ଉଲୁମ ରହିଛି। ଏହି ସିଟ୍ରେ ବର୍ତ୍ତମାନ ସୁଦ୍ଧା ମୁସଲମାନମାନେ ହିଁ ବିଜୟୀ ହୋଇ ଆସୁଛନ୍ତି। ଏହି ଆସନରେ ବିଜେପି ପ୍ରାର୍ଥୀ ବିପିନ ଗର୍ଗ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଜାହିର ଫାତିମାଙ୍କୁ 4700ରେ ହରାଇଛନ୍ତି। ବିଜେପି ପ୍ରାର୍ଥୀ ବିପିନ ଗର୍ଗଙ୍କୁ 22969 ଭୋଟ ମିଳିଥିବା ବେଳେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଫାତିମାଙ୍କୁ 17969 ଭୋଟ ମିଳିଛି। ସେହିପରି ବିଏସ୍ପି ପ୍ରାର୍ଥୀ ଜମାଲୁଦ୍ଦିନ ଅନ୍ସାରୀକୁ 7079 ଭୋଟ ମିଳିଛି ଓ ସେ ତୃତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ନୌସାଦ କୁରେସିଙ୍କୁ ମାତ୍ର 483 ଭୋଟ ମିଳିଛି। ଉତ୍ତରପ୍ରଦେଶର ସାହାରନପୁର ଜିଲ୍ଲାର ଦେଓବନ୍ଦ ନଗରପାଳିକାର ଗଠନ କଂଗ୍ରେସମାନେ 1884 କରିଥିଲେ। ଏହି ନଗରପାଳିକା ଗଠନ ହେବା ଦିନଠୁ ଏଠାରେ ମୁସଲମାନ ହିଁ ଚେୟାରମ୍ୟାନ୍ ପଦରେ ବିଜୟ ହୋଇ ଆସୁଥିଲେ। ମିଳିଥିବା ସୂଚନା ଅନୁସାରେ 1998 ଜନସାଧାରଣଙ୍କ ପ୍ରତ୍ୟକ୍ଷ ଭୋଟରେ ନଗର ନିଗମ ନଗରପାଳିକା ଓ ନଗର ପଞ୍ଚାୟତର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ପଦର ନିର୍ବାଚନ ହୋଇଆସୁଛି। ଏହା ପୂର୍ବରୁ ଜିତିଥିବା କାଉନ୍ସିଲର ବା ପାର୍ଷଦମାନଙ୍କ ଜରିଆରେ ଚେୟାର ପଦ ପାଇଁ ନିର୍ବାଚନ ହେଉଥିଲା। ବିଜେପି ଏହି ଆସନରେ ପୂର୍ବରୁ ନିଜର ପ୍ରାର୍ଥୀ ମଧ୍ୟ ଦେଉନଥିଲା। 2007 ପ୍ରଥମ ଥର ପାଇଁ ବିଜେପି ଏଠାରେ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲା। ଏହି ନିର୍ବାଚନରେ ବିଜୟୀ ହୋଇଥିବା ବିପିନ ଗର୍ଗ ଯୋଗୀ ସରକାରରେ ପିଡବ୍ଲ୍ୟୁଡି ରାଷ୍ଟ୍ରମନ୍ତ୍ରୀ କୁଅଁର ବ୍ରିଜେଶ ସିଂଙ୍କ ଅତ୍ୟନ୍ତ ଘନିଷ୍ଠ। ନିର୍ବାଚନ ବେଳେ ମନ୍ତ୍ରୀ ଶ୍ରୀ ସିଂ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ନିର୍ବାଚନରେ ବିଜୟ ଲାଭ କଲା ପରେ ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି ଯେ ଏହି ଅଞ୍ଚଳର ପସମାନ୍ଦା ମୁସଲମାନମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଏହି କାରଣରୁ ବିଜେପି ପ୍ରଥମ ଥର ପାଇଁ ଏହି ଆସନରେ ବିଜୟୀ ହୋଇଛି। ପସମାନ୍ଦା ମୁସଲମାନମାନେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରତି ନିଜର ବିଶ୍ୱାସ ବ୍ୟକ୍ତ କରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 2022 ମୁସଲମାନ ବହୁଳ ରାମପୁର ବିଧାନସଭା ସିଟ୍ରେ ମଧ୍ୟ ବିଜେପି ଏହି ରେକର୍ଡ ଭାଙ୍ଗିଥିଲା। ବିଜେପି ପ୍ରାର୍ଥୀ ଆକାଶ ସକ୍ସେନା ସମାଜବାଦୀ ପାର୍ଟିର ପ୍ରାର୍ଥୀ ଅସୀମ ରାଜାକୁ 34,000 ଭୋଟରେ ହରାଇ ରେକର୍ଡ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।